ଆଜିକାଲି ଅନେକ ସ୍ଥାନରେ ଜଙ୍ଗଲ କ୍ଷୟ ହେଉଥିବା ଦେଖିବାକୁ ମିଳୁଛି। ବିଶେଷ କରି ସହରରେ କୋଠାବାଡ଼ି ଜନବସତି ପାଇଁ ଅନବରତ ଜଙ୍ଗଲ ଗଛ କଟା ଯାଉଛି। ଏହି ସମୟରେ ଜଙ୍ଗଲ ସୁରକ୍ଷା ସମସ୍ତଙ୍କ ପାଇଁ ଏକ ଆହ୍ୱାନ ପାଲଟିଛି। ସମସ୍ତେ ଏବେ ଅଣ୍ଟା ଭିଡ଼ିଛନ୍ତି ଗଛ ଲଗାଇବା ପାଇଁ ଏବଂ ଜଙ୍ଗଲ ସୁରକ୍ଷା କରିବାକୁ ପଣ କରିଛନ୍ତି। ତେବେ ଦିନେ ଫୁଲବାଣୀ ସହରର ସ୍ଥିରିଥିବା ଚମତ୍କାର ପରିବେଶ ପାଇଁ ଖ୍ୟାତିଲାଭ କରିଥିବା ନାରାୟଣୀ ପର୍ବତ ଏବେ ଶ୍ରୀହୀନ। ଚନ୍ଦନ ବୃକ୍ଷରେ ସମ୍ପୂର୍ଣ୍ଣ ପର୍ବତ ଭରି ରହିଥିଲା। ଏହା ସହିତ ଅନ୍ୟାନ୍ୟ ମୂଲ୍ୟବାନ ଗଛ ଗୁଳ୍ମ ଲତାରେ ପରିପୂର୍ଣ୍ଣ ହୋଇଥିଲା। ନଗର ବନ ପ୍ରୋଜେକ୍ଟ ଉପରେ ଗୋଟେ କଥା କହିବି, ଆଜିକାଲିର ମାନେ ଦୁନିଆ ଦେଖିବାକୁ ଗଲେ ଯେଉଁଟା ଘର ଯାକ ଚାରିଆଡ଼େ ମାଡ଼ି ବସିଲାଣି, ଜଙ୍ଗଲ ଯାକ ପୁରା ଜଙ୍ଗଲ କାଟି ଘର ଯାକ କଲେଣି ଲୋକମାନେ। ଆଟଲିଷ୍ଟ ଆମ ମାନେ ଆମ ଫୁଲବାଣୀ ଟାଉନ୍ ପାଖାପାଖି ଗୋଟେ ପାର୍କ ଟାଇପ୍ ସିଷ୍ଟମ୍ କରିଛନ୍ତି, ଭଲ ପଦକ୍ଷେପ ନିଆହେଇଛି ଏଇଟା। ଆଜିକାଲି ପିଲାମାନେ ଆଟଲିଷ୍ଟ ଯାଇକି ସେଠି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ ଫ୍ୟାମିଲି ସହିତ ହଉ, ଆଉ ଗଛ ଯେଉଁଠିକି ପ୍ରପର୍ଲି ସେମାନେ ଅକ୍ସିଜେନ୍ କିଛି ସମୟ ପାଇଁ ପାଇପାରିବେ, ତା'ପରେ ନୂଆ ନୂଆ ଗଛ ଯାକ ଗଛ ବିଷୟ ଜାଣିପାରିବେ। ଆଉ ବହୁତ ଔଷଧୀୟ ଗଛ ଯାକ ବି ଅଛି ଯେଉଁଟାକି ଆମେ ବାହାରେ ପାଇପାରୁନୁ, ଯେଉଁଟାକି ସେଠି ଯାଇକି ଆଟଲିଷ୍ଟ ସେ ବିଷୟରେ କିଛି ଶିଖିପାରିବେ ଜାଣିପାରିବେ, ଆଉ ଟାଇମ୍ ସ୍ପେଣ୍ଡ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିବେ, ଏଇଟା ଗୋଟେ ଭଲ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି। କିନ୍ତୁ ଦିନକୁ ଦିନ ଜବରଦଖଲ ଓ ଜଙ୍ଗଲ ମାଫିଆଙ୍କ ଯୋଗୁଁ ନଷ୍ଟ ହେବାରେ ଲାଗିଲା ଏହି ଅଞ୍ଚଳ। ତେବେ ଏହି ସମୟରେ କେନ୍ଦ୍ର ସରକାରଙ୍କ ନଗର ବନ ଯୋଜନା ଆରମ୍ଭ ହେଲା। ଏହି ପର୍ବତର 10 ହେକ୍ଟର ଜମିକୁ ନଗର ବନ ଭାବେ ପରିବର୍ତ୍ତନ କଲେ ବନ ବିଭାଗ, ଫଳରେ ମୂଲ୍ୟବାନ ଗଛ ଓ ଗୁଳ୍ମ ଲତାର ସୁରକ୍ଷା ସହିତ ଏକ ଚମତ୍କାର ପରିବେଶ ସୃଷ୍ଟି ହୋଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନାରେ ପ୍ରବେଶ ଫାଟକ ରଖାଯାଇଛି। ପ୍ରକଳ୍ପଟି ପ୍ରସ୍ତୁତ ହୋଇଥିବା ବେଳେ ଅପେକ୍ଷା କେବଳ ଉଦ୍ଘାଟନକୁ। ସହରବାସୀ ମଧ୍ୟ ବାହାରୁ ଏହି ସୁନ୍ଦର ସାଜସଜ୍ଜାକୁ ଦେଖି ଅନେଇ ରହିଛନ୍ତି କେବେ ଖୋଲିବ ଗେଟ୍। ସେଣ୍ଟ୍ରାଲ ସ୍କୁଲ ପାଖରେ ଯେଉଁ ପରିବେଶଟା ହେଇଛି ତ ସେଇଟା ବହୁତ ଭଲ, ଛୁଆଙ୍କ ପାଇଁ ବି ଭଲ, ବଡ଼ ଲୋକ ପାଇଁ ବି ଯାଇକି ବସିକି ଜପତପ ବି କିଛି କରିପାରିବେ, ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି ହୋଇପାରିବ। ଟାଉନ୍ରେ ତ ବହୁତ ଘର ହେଇଗଲାଣି କିନ୍ତୁ ଜଙ୍ଗଲ ପରିବେଶ କିଛି ଦେଖାଯାଉନି, ତ ଆମେ ଚାହୁଁଛୁ ଟାଉନ୍ ଜଙ୍ଗଲ ଟାଉନ୍କୁ ଲାଗିକି କି ଜଙ୍ଗଲ ପତ୍ର ହେଇଗଲେ ବହୁତ ଭଲ ହୁଅନ୍ତା, ଲୋକମାନେ ବି ପରିବେଶ ବି ସୁରକ୍ଷା ହୁଅନ୍ତା। 10 ହେକ୍ଟର ଜଙ୍ଗଲକୁ ବ୍ୟାରିକେଡ୍ କରାଯାଇଛି, ଭିତରେ ଛୋଟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ କିସମର ଖେଳନା ରଖାଯାଇଛି, ଏକ ସେଲ୍ଫି ପଏଣ୍ଟ କରାଯାଇଛି, ମହାଦେବ ଶ୍ରୀ ଗଣେଶଙ୍କ ସୁନ୍ଦର ଓ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ବେଳେ ପାଦଚଲା ରାସ୍ତା ମଧ୍ୟ କରାଯାଇଛି, ସ୍ଥାନେ ସ୍ଥାନେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ପ୍ରକଳ୍ପ ପାଇଁ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପାର୍କ ବୁଲିବା ପାଇଁ 10 ଟଙ୍କା ଟିକେଟ୍ ରହିଛି, ଯାହାକୁ ସ୍ଥାନୀୟ ଇକୋ ମହିଳା କ୍ଲବ ପରିଚାଳନା କରିବେ। ତେବେ ପ୍ରକଳ୍ପ କାମ ଶେଷ ହୋଇଥିବା ବେଳେ ଶୀଘ୍ର ଉଦ୍ଘାଟନ ହେବ ବୋଲି ଏହି ପ୍ରକଳ୍ପର ଭାରପ୍ରାପ୍ତ ବନ ଅଧିକାରୀ କହିଛନ୍ତି। ଏ ଯେଉଁ ନଗର ବନ କରାଯାଇଛି ଫୁଲବାଣୀରେ 10 ହେକ୍ଟର ପରିମିତ ଜାଗାରେ ଆମେ ଏହାକୁ କ'ଣ କରିଛୁ ନା ଗୋଟେ ପାର୍କ, ଏବଂ ତା ସହିତ ଲୋକଙ୍କର ମାନେ ଯେଉଁ ମାନସିକ ଦୁଶ୍ଚିନ୍ତା ରହୁଛି ଏ ଭିତରକୁ ଆସିଲେ ତାଙ୍କ ମନ ଭିତରେ ଥିବା ବିଭିନ୍ନ ମାନେ ଯେଉଁ ଦୁଶ୍ଚିନ୍ତାକୁ ଦୂର ହେବ, ତା ସହିତ ଜଙ୍ଗଲ ଉପରେ ସଚେତନତା, ତା'ର ରକ୍ଷଣାବେକ୍ଷଣ ଏବଂ ଜୀବଜନ୍ତୁ ଏବଂ ବିଭିନ୍ନ ପ୍ରକାର ବୃକ୍ଷରାଜ ବିଷୟରେ କିଛି ଜ୍ଞାନ ଅର୍ଜନ କରିବେ ବୋଲି ଏହାକୁ ମାନେ କ'ଣ କରାଯାଇଛି ଲୋକପ୍ରିୟ କରାଯାଇଛି। ବୃକ୍ଷଲତା ତା ସହିତ ଗୁଳ୍ମ ଏବଂ ତା'ର ମାନେ ଯେଉଁଟାକି ଲହ ଡାଳ ଏବଂ ଗୋଟେ ମେଡ଼ିସିନାଲ ଗାର୍ଡ଼େନ୍ ବି ପାଖରେ କରାଯାଇଛି, ସେ ବିଷୟରେ ମଧ୍ୟ ଲୋକଙ୍କୁ କିଛି ଏମାନେ ଆମର ଯେଉଁମାନେ ରହିବେ ଏଠି କର୍ମକର୍ତ୍ତା ତାଙ୍କୁ ସେମାନେ ବୁଝାଇଦେବେ, ଏବଂ ଆଗାମୀ ଦିନରେ ଏହା ଆଉ କିଛି କିଛି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆମେ ହାତକୁ ନେବୁ ବୋଲି ଆଶା କରୁଛୁ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।